ଆହୁରି 62 ବର୍ଗର ଆଦିବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାଷା ଅଛି, ତାଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ସଂସ୍କୃତି ଅଛି। ସାନ୍ତାଳୀ ଭାଷାରେ କହୁଥିବା ଲୋକେ କେବଳ ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି। ସାନ୍ତାଳୀ ଭାଷାର ପ୍ରତିଷ୍ଠାତା ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଅଲଚିକିର ପ୍ରତିଷ୍ଠାତା, ଉଦ୍ୟମରେ ସାନ୍ତାଳୀ ଭାଷାର ସ୍ୱତନ୍ତ୍ର ଯେଉଁ ଅଲଚିକି ଆଜି ବହୁତ ଲୋକପ୍ରିୟତା ନେଇପାରିଛି ଏବଂ ସାନ୍ତାଳୀ ଭାଷା ସମ୍ବିଧାନର ଅଷ୍ଟମ ସିଡ୍ୟୁଲରେ ମଧ୍ୟ ସ୍ଥାନ ପାଇଛି। ଏହାଦ୍ୱାରା ସାନ୍ତାଳୀ ଭାଷାର ସାହିତ୍ୟରେ ବିକାଶର ଏକ ନୂଆ ସମ୍ଭାବନା ସୃଷ୍ଟି ହେଇଛି। ଆଉ ସେଥିପାଇଁ ଏବେ ଯେତେବେଳେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ବା ଏନ୍ସିଏଫ୍ ଯେଉଁ ଆଧାରରେ ଓଡ଼ିଶାରେ ସବୁ ଭାଷାକୁ ତାଙ୍କର ଭାବନା ସହିତ ବୁଝିକିରି ସେ ଭାଷାରେ ଯେତେବେଳେ ପାଠ ପଢ଼ିବାର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ଆମ ଓଡ଼ିଶାରେ ମଧ୍ୟ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ବା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚାକୁ ଆମ ସରକାର ଆସିଲା ପରେ ତାକୁ ଆମେ ଆରମ୍ଭ କରିଛୁ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଭାଷାରେ ଶିକ୍ଷା ଆଦାନ ପ୍ରଦାନ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।